କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘ ପକ୍ଷରୁ 12 ଘଣ୍ଟା ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାବାସୀ ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦାବିକୁ ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତା ଏବଂ କଳାହାଣ୍ଡି କ୍ରିୟାନ୍ୱୟନ ସମିତି ମିଳିତ ଡାକରାରେ ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପ୍ରଭାବରେ ଭବାନୀପାଟଣା ସମେତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍କୁଲ, କଲେଜ, ସରକାରୀ ଏବଂ ବେସରକାରୀ ସହିତ ସମସ୍ତ ଦପ୍ତର ବନ୍ଦ ରହିଥିଲା। କଳାହାଣ୍ଡି ବଣିକ ସଂଘର ସମସ୍ତ ସଦସ୍ୟ ଏହାକୁ ସମର୍ଥନ କରି ଗାଡ଼ି ମଟର ଚକା ବନ୍ଦ କରିଥିଲେ। ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବରେ ସମସ୍ତଙ୍କ ସମର୍ଥନ ଥିବାରୁ ବନ୍ଦ ସଫଳ ହୋଇଥିଲା। ଏଥିରେ ସମସ୍ତ ଓକିଲ ସଂଗଠନ ସହିତ ବିଜେପିର ଜିଲ୍ଲା ସଭାପତି ପ୍ରଦୀପ୍ତ ନାୟକଙ୍କ ନେତୃତ୍ୱରେ ସହକର୍ମୀମାନେ ଭାଗ ନେଇଥିବା ବେଳେ ବିଜେଡ଼ିରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଟୁ ନାୟକ, ଜିଲ୍ଲା ଛାତ୍ର ଓ ଯୁବ ସଭାପତି ସହକର୍ମୀମାନେ ଭାଗ ନେଇ ବନ୍ଦ ପାଳନକୁ ସଫଳ କରିଥିଲେ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ସମ୍ପର୍କରେ ନେତୃବର୍ଗ News 27 ଓଡ଼ିଶା ଆଗରେ ନିଜ ନିଜ ମତାମତ ଓ ପ୍ରତିକ୍ରିୟା ରଖିଛନ୍ତି। ଏହା ତୁରନ୍ତ କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ଏହାକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ଅଭିଷେକ ନାୟକଙ୍କ ସହ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, News 27 ଓଡ଼ିଶା। ବନ୍ଦ ପାଳନ କରାହେଇଛେ କଳାହାଣ୍ଡିରେ କିପରି ହାଇକୋର୍ଟ ପ୍ରତିଷ୍ଠା ବେଞ୍ଚ ହେବ ସେଥିପାଇଁ ଆମେ ଆଜି ବନ୍ଦ ପାଳନ କରୁଛୁ। ଯେ ଦଶ କମିଟି ହିସାବରେ ଆମର କଳାହାଣ୍ଡି ହେଉଛି କେନ୍ଦ୍ରବିନ୍ଦୁ, ସବୁଠୁ ଷ୍ଟାର୍ଟ ରହୁଛି। ଆର୍ ଏଥିଲାଗି ଆମର କଳାହାଣ୍ଡିରେ କଳାହାଣ୍ଡି ବେଞ୍ଚ ରଖାଯାଇ ଆମର ଦାବି ରହିଛି। ଆଉ କଟକ ଯେହେତୁ ବହୁତ 150 କିଲୋମିଟର 500 କିଲୋମିଟର ଡିଷ୍ଟାନ୍ସ ରହୁଛେ, ଆମର କଳାହାଣ୍ଡି ପିଛିଲା ଡିଷ୍ଟ୍ରିକ୍ଟ ହିସାବରେ ST SC OBC ମାନେ ଗରିବ ଲୋକମାନେ ଯାଇନି ପାର୍ବାର୍, ଯେନ୍ ନ୍ୟାୟରୁ ବି ବଞ୍ଚିତ ହେଇପାରୁଛନ୍, ସାଇଲେଣ୍ଟ ବି ରହିଯାଉଛନ୍, ସେଟା ଆମର କଳାହାଣ୍ଡି ଯଦି ବେଞ୍ଚ ହେବା, ହାଇକୋର୍ଟର ବେଞ୍ଚ ହେବା, ସେମାନେ ଠିକ୍ ଭାବେ ନ୍ୟାୟ ପାଇପାରିବେ। ସେଥିଲାଗି ଆଜି ଆମର ବନ୍ଦ ରହିଛେ, ଆରୁ ଠିକ୍ ଆମର ଏଇଠି ହେବା ବୋଲି ଆମେ ଆଶା କରୁଛୁ। ବିଜେପି ଆମେ ମିଲିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନକେ ଆମେ ସମର୍ଥନ ଦେଉଛୁ। ଭାରତୀୟ ଜନତା ପାର୍ଟି ପୂର୍ଣ୍ଣପ୍ରାଣରେ ଆରମ୍ଭରୁ ଦେଇ ଆସୁଛେ। କଳାହାଣ୍ଡି ଜିଲ୍ଲାରେ ସ୍ଥାୟୀ ସର୍କିଟ ବେଞ୍ଚ ସ୍ଥାପନା ଆମର ଦାବି, ଏଇଟା ହେବାର ଆବଶ୍ୟକତା ଅଛି। ଏଥିରେ କାଜି ହେବାର ଆବଶ୍ୟକତା ଅଛି। ଅତୀତରୁ ବହୁତ କେସ୍ ପେଣ୍ଡିଂ ଅଛି। ସେ ଯଶୱନ୍ତ ସିହ୍ନା ରିପୋର୍ଟ କହୁଛି, ଯଦି ସେକେଣ୍ଡ ସର୍କିଟ ଯଦି ସ୍ଥାପନା ନେଇ ହେଲା, ବହୁତ କେସ୍ ଇମିଡ଼ିଏଟ୍ ଡିସ୍ପୋଜ୍ ନାହିଁ, ଲୋକ ନ୍ୟାୟ ନେଇପାରିପାରନ୍, ଅଧିକାର ନେଇପାରିପାରନ୍, ତେଣୁ ତୁରନ୍ତ ହେବାର ଆବଶ୍ୟକତା ଅଛି। ତାହାକୁ ସରକାର ନେଇ ଚାପବା କଥା, ରାଜ୍ୟ ସରକାର ତାହାକୁ ସ୍ଥାନ ନିରୂପଣ କରି କେନ୍ଦ୍ରକୁ ରିପୋର୍ଟ ଦେବାର କଥା ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ଥାପନା ପାଇଁ କହିଦେବାର କଥା, ଏତିକି ଆମ ଡିମାଣ୍ଡ ଅଛି। କମିଟି ତରଫରୁ କଳାହାଣ୍ଡିରେ କେତେ ଦୂର ପ୍ରଭାବିତ ହେଇଛନ୍, ଆଉ ଆପଣଙ୍କ ସର୍ବଦଳୀୟ ଆଗରେ ଆପଣ କେତେ ଦୂର ତାକୁ ସପୋର୍ଟ କରୁଛନ୍ତି? ସଙ୍କେତ ରୂପେ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଏଇଟାକୁ ସପୋର୍ଟ କରୁଛୁ, ଯେହେତୁ ଏଇଟା ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ହେଇଛେ। ଆଉ ବହୁତ ଖୁସିର କଥା, ସମସ୍ତେ ଜନସାଧାରଣ ଏଇଟାକେ ସମର୍ଥନ କରୁଛନ୍। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, ସବୁ ସମାଜର ଏଇଟା କ୍ରିୟାନୁଷ୍ଠାନ କମିଟି ହେଇଛେ। ଆଉ ମିଳିତ କ୍ରିୟାନୁଷ୍ଠାନ କମିଟି ବି ସମର୍ଥନ କରୁଛି, ସମସ୍ତେ ସର୍ବସାଧାରଣ ଏଇଟାକୁ ସମର୍ଥନ କରୁଛନ୍।